ମାଙ୍କ ଗହଣା ବିକି ପୁଅ ବନିଗଲା 2000 କୋଟିର ମାଲିକ। ଭାରତରେ ପ୍ରତିଷ୍ଠିତ କରାଇଦେଲା ମାଙ୍କ ସବୁ ଗହଣା। ବାରମ୍ବାର ବିଫଳ ହେବା ପରେ ପାଇଥିଲେ ସଫଳତା। ବ୍ୟବସାୟ କରିବା ପାଇଁ ସାହସ ଦରକାର, ଇଚ୍ଛା ଶକ୍ତି ଥିଲେ ସଫଳତା ନିଶ୍ଚିତ ମିଳିବ। ଆଉ ଠିକ୍ ସେମିତି ହିଁ ହେଲା। ପାଖରେ ଟଙ୍କାଟିଏ ବି ନଥିଲା ବାଣିଜ୍ୟ କରିବା ପାଇଁ, ହେଲେ ମା ସାହାଯ୍ୟ କରିଥିଲେ। ସବୁ ଗହଣା ବିକିବା ପାଇଁ କହିଥିଲେ ପୁଅକୁ। ଆଲମିରା ଖୋଲି ପୁଅକୁ ଦେଇଦେଇଥିଲେ ସବୁ ଗହଣା। ମାତ୍ର 20,000 ଟଙ୍କା ହୋଇଥିଲା। ସେଥିରେ ଆରମ୍ଭ କରିଥିଲେ ବ୍ୟବସାୟ। ଆଉ ଏବେ ସେ ସଫଳ ଉଦ୍ୟୋଗୀ ଭାବରେ ଭାରତରେ ପରିଚିତ। ଦୃଢ଼ ମନୋବଳ ପାଇଁ ସେ ସଫଳ ହୋଇଛନ୍ତି। ଆମେ କହୁଛୁ ଡିଟିଡିସିର ପ୍ରତିଷ୍ଠାତା ଓ ମ୍ୟାନେଜିଂ ଡିରେକ୍ଟର ସୁଭାଶିଷ ଚକ୍ରବର୍ତ୍ତୀଙ୍କ ସଂଘର୍ଷର କଥା। ଡିଟିଡିସିର ମାନେ ହେଉଛି ଡେକ୍ସ ଟୁ ଡେକ୍ସ କୋରିଅର ଆଣ୍ଡ କାର୍ଗୋ। ଏବେ ଏହି କମ୍ପାନୀ 2000 କୋଟିରୁ ଅଧିକ ଟଙ୍କାର ମାଲିକ। 1990ରେ ଏହି କମ୍ପାନୀକୁ ଆରମ୍ଭ କରିଥିଲେ ସୁଭାଶିଷ। କମ୍ପାନୀ ଆରମ୍ଭ କରିବା ସମୟରେ ଅନେକ ବାଧାବିଘ୍ନ ଆସିଛି, ହେଲେ ସେ ବିଲକୁଲ ବି ପଛଘୁଞ୍ଚା ଦେଇନଥିଲେ। ସେମିତି ମାଆଙ୍କ ଆଶୀର୍ବାଦ ନେଇ ଆଗେଇ ଚାଲିଥିଲେ। ବ୍ୟବସାୟ ପାଇଁ ବ୍ୟାଙ୍କରୁ ଲୋନ୍ ନ ମିଳିବାରୁ ମାଆଙ୍କ ଗହଣା ବିକିଥିଲେ। ଏବେ ଡିଟିଡିସି କୋରିଅର ପାଖରେ 14,000 ପିନ୍କୋଡ଼ରେ ସେବା ଉପଲବ୍ଧ କରିବାର କ୍ଷମତା ରହିଛି। ଡିଟିଡିସି ପାଲଟିଛି କୋରିଅର ଏକ ବଡ଼ ମାଧ୍ୟମ। ଭାରତରେ ଏବଂ ଭାରତ ବାହାରକୁ କୋରିଅର କରିବାରେ ଡିଟିଡିସି ଏବେ ବଡ଼ ଭୂମିକା ଗ୍ରହଣ କରିଛି। ବିମାନଠାରୁ ଟ୍ରେନ୍, ସବୁ ମାଧ୍ୟମରେ କୋରିଅର ପଠାଉଛି ଡିଟିଡିସି। ଏହି ସଫଳତାରେ ପହଞ୍ଚିବାରେ ଅନେକ ପରିଶ୍ରମ କରିବାକୁ ପଡ଼ିଛି ସୁଭାଶିଷ ଚକ୍ରବର୍ତ୍ତୀଙ୍କୁ। ଏହି ସଫଳତା ଏତେ ସହଜରେ ମିଳିଯାଏ ନାହିଁ। କୋଲକାତାରେ ସୁଭାଶିଷଙ୍କ ଜନ୍ମ। ମ୍ୟାଟ୍ରିକ୍ ପାସ୍ କରିବା ପରେ ସେ ରାମକୃଷ୍ଣ ମିଶନ ରେସିଡେନ୍ସିଆଲ କଲେଜରେ କେମିଷ୍ଟ୍ରିରେ ଗ୍ରାଜୁଏସନ୍ କରିଥିଲେ। ପାଠପଢ଼ା ସହ ସେ ଏକ ବୀମା କମ୍ପାନୀରେ କାମ ଆରମ୍ଭ କରିଥିଲେ। ଏହାପରେ ତାଙ୍କର କାମରେ ଖୁସି ହୋଇ କମ୍ପାନୀ ତାଙ୍କୁ 1981ରେ ବାଙ୍ଗାଲୋର ପଠାଇଥିଲା ପ୍ରମୋସନ କରି। ଏହାପରେ କିନ୍ତୁ ସେ ନିଜ ଗୋଡ଼ରେ ଛିଡ଼ା ହେବାକୁ ଚାହିଁଥିଲେ। ସେଥିପାଇଁ ସେ ବୀମା କମ୍ପାନୀ ଛାଡ଼ି ନିଜର ଏକ କେମିକାଲ ଡିଷ୍ଟ୍ରିବ୍ୟୁସନ୍ ଆରମ୍ଭ କରିଥିଲେ। ହେଲେ ସେତେବେଳେ ଡାକ ସେବା ଏତେଟା ସୁଦୃଢ଼ ନଥିବାରୁ ତାଙ୍କର ଏହି ବ୍ୟବସାୟ ଭଲରେ ଚାଲିଲା ନାହିଁ, ଯେଉଁଥିରୁ ସେ ଅନୁଭବ କରିଥିଲେ ଭାରତରେ ଡାକ ସେବା ଏବଂ ଲୋକଙ୍କ ମଧ୍ୟରେ ବହୁତ ଦୂରତା ରହିଛି। ଲୋକଙ୍କ ପାଖରେ ସେବା ଠିକ୍ ସମୟରେ ପହଞ୍ଚି ପାରୁନାହିଁ, ଯାହାପରେ ସେ ଚିନ୍ତା କରିଥିଲେ ଏମିତି କିଛି ବ୍ୟବସାୟ ଆରମ୍ଭ କରିବେ ଯେଉଁଥିରେ ଡାକ ସେବାରେ ଥିବା ସମସ୍ୟା ଦୂର ହୋଇପାରିବ। ଆଉ ଏହି ସମସ୍ୟାକୁ ଦୂର କରିବା ପାଇଁ ସେ 1990ରେ ଆରମ୍ଭ କରିଥିଲେ ନିଜର କୋରିଅର କମ୍ପାନୀ। ଡିଟିଡିସି ଆରମ୍ଭ କରିବା ବେଳେ ଅନେକ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିଥିଲା ସୁଭାଶିଷଙ୍କୁ। କର୍ମଚାରୀମାନଙ୍କର ଦରମା ମଧ୍ୟ ଠିକ୍ରେ ଦେଇପାରୁନଥିଲେ। ବ୍ୟାଙ୍କ ମଧ୍ୟ ଠିକ୍ ସମୟରେ ଋଣ ଦେବାକୁ ମନା କରିଦେଲା। ସେ ଭାବିଥିଲେ ଏହି ବ୍ୟବସାୟ ମଧ୍ୟ ଆଉ ଚାଲିପାରିବ ନାହିଁ। ଏହି ସମୟରେ ମା ଆସି କହିଥିଲେ, ପୁଅ ତୁ ବ୍ୟସ୍ତ ହନି, ମୋ ଗହଣା ସବୁ ବିକ୍ରି କରିଦେ। ମା ବାଧ୍ୟ କରିବାକୁ ସୁଭାଷ ଗହଣା ବିକି 20,000 ଟଙ୍କା ଆଣିଥିଲେ, ଯାହାପରେ ତାଙ୍କ ବ୍ୟବସାୟ ଆଉ ପଛଘୁଞ୍ଚା ଦେଇନଥିଲା। ତେବେ ଏହାପରେ ସେ ଡିଟିଡିସିକୁ ଫ୍ରାଞ୍ଚାଇଜ୍ ମାଧ୍ୟମରେ ଛୋଟ ଛୋଟ ସହରରେ ଆରମ୍ଭ କଲେ। ଆଉ ଏହି ଫ୍ରାଞ୍ଚାଇଜ୍ ମଡେଲ ତାଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇଦେଲା। ଏବେ ଡିଟିଡିସି ସବୁ ରାଜ୍ୟରେ ଉପଲବ୍ଧ। ଦେଶରେ ବଡ଼ ବଡ଼ କମ୍ପାନୀ ଡିଟିଡିସିର ଗ୍ରାହକ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।